ହାଏ ଫ୍ରେଣ୍ଡସ୍, ଆପଣ କ'ଣ ଫରେଭର୍ ଲିଭିଂ ଜଏନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ 30,000 ଟଙ୍କାର 2CC invest କଥା ଶୁଣି କନଫ୍ୟୁଜ୍ ହେଉଛନ୍ତି? କ'ଣ ଏତେ ଟଙ୍କା ଲଗାଇବା ସେଫ୍? କ'ଣ ଜଏନ୍ କଲା ପରେ ହିଁ ଇନକମ୍ ଆସିଯିବ? ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କର ସବୁ କନଫ୍ୟୁଜ୍ ଦୂର କରିବି ଏବଂ ଜଣାଇବି କେମିତି ଆପଣ ବିନା କୌଣସି ବଡ଼ ଭୁଲରେ ଏହି ବିଜନେସ୍ ଷ୍ଟାର୍ଟ କରିପାରିବେ। ବହୁତ ଲୋକ ମୋଟିଭେଟ୍ ଦେଖି ଜଏନ୍ କରିଦିଅନ୍ତି। ବଡ଼ ବଡ଼ କାର୍ ଏବଂ ଲାଇଫଷ୍ଟାଇଲ୍ ଦେଖି ସେମାନେ ଭାବନ୍ତି କାଲିଠୁ ହିଁ ପଇସା ଆସିବ। କିନ୍ତୁ ମନେ ରଖନ୍ତୁ, ମୋଟିଭେଟ୍ ଆପଣଙ୍କୁ ଆରମ୍ଭ କରିପାରେ, କିନ୍ତୁ ଏକ ଭଲ ସିଷ୍ଟମ୍ ହିଁ ଆପଣଙ୍କୁ ସଫଳ କରିବ। ବହୁତ ଲୋକ ୱାର୍କିଂ ସିଷ୍ଟମ୍ ନ ଜାଣି ଜଏନ୍ କରନ୍ତି ଏବଂ ପରେ ହଇରାଣ ହୁଅନ୍ତି। ଆପଣ ସେମିତି ଭୁଲ ଜମା ବି କରନ୍ତୁ ନାହିଁ। ଆପଣ ଭାବୁଥିବେ, ଏହି 2CC କ'ଣ? ସିସି ମାନେ କ୍ୟାସ୍ କ୍ରେଡ଼ିଟ୍। ଏହା କମ୍ପାନୀର ଏକ ପଏଣ୍ଟ ସିଷ୍ଟମ୍। କମ୍ପାନୀର ପ୍ରତ୍ୟେକ ପ୍ରଡ଼କ୍ଟର କିଛି ପଏଣ୍ଟ ଥାଏ। ଉଦାହରଣ, ଏଲୋଭେରା ଜେଲ୍ର 105 ପଏଣ୍ଟ। ଯେତେବେଳେ ଆପଣ 2000 ପଏଣ୍ଟ ପୂରଣ କରନ୍ତି, ତାଙ୍କୁ 2CC କୁହାଯାଏ। ଏହା ବିଜନେସ୍ ଷ୍ଟାର୍ଟ କରିବାର ଏକ ନିୟମ। ସବୁଠାରୁ ବଡ଼ ଭୁଲ କ'ଣ ଜାଣନ୍ତି? ଲୋକେ ଭାବନ୍ତି ଜଏନ୍ କରିଗଲେ ହିଁ ଇନକମ୍ ଆସିବ। ନା, ଏହା କୌଣସି ଲଟେରୀ ନୁହେଁ। ଯେଉଁମାନେ କନସିଷ୍ଟେନ୍ସି ରଖନ୍ତି ନାହିଁ, ସେମାନେ ହିଁ ଫେଲ୍ ହୁଅନ୍ତି। ଆପଣଙ୍କୁ ଡେଲି ଆକ୍ସନ୍ ନେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଏବେ 2CC ପାଇଁ ପଇସା ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ଆପଣ ମାତ୍ର 5000 ଟଙ୍କାର ବିଲିଂ କରି ରେଫରେନ୍ସ କଷ୍ଟମର ଭାବେ ଷ୍ଟାର୍ଟ କରିପାରିବେ। ଧୀରେ ଧୀରେ ଏକ ମାସ ମଧ୍ୟରେ ମଧ୍ୟ ଆପଣ 2CC complete କରିପାରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକ ଅପଲାଇନ୍ ଏବଂ ସିଷ୍ଟମ୍ ବାଛିବା। ଆପଣ ଯଦି ମୋ ସହିତ ଫରେଭର୍ ଜଏନ୍ କରନ୍ତି, ତେବେ ଆପଣଙ୍କୁ ମିଳିବ ଏକ ଅଟୋମେସନ୍ ସିଷ୍ଟମ୍ ଏବଂ ଫୁଲ୍ ସପୋର୍ଟ। ଆପଣଙ୍କୁ ଲୋକଙ୍କ ପଛରେ ପଡ଼ିବାକୁ ହେବନି, ବରଂ ସିଷ୍ଟମ୍ ଆପଣଙ୍କ ପାଇଁ କାମ କରିବ। ଯଦି ଆପଣ ସତରେ ସିରିୟସ୍ ଏବଂ ଏହି ବିଜନେସ୍କୁ ସଠିକ୍ ଭାବେ ଶିଖିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୋତେ ମେସେଜ୍ କରନ୍ତୁ କିମ୍ବା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭିଡ଼ିଓ ପାଇଁ ସପୋର୍ଟ କରନ୍ତୁ।